ଅଭିଯୁକ୍ତା ଚୋରା ଚାଲାଣରେ ସମ୍ବଲପୁର ଜିଲ୍ଲାର ଧନୁପାଲି ପୋଲିସକୁ ମିଳିଛି ବଡ଼ ସଫଳତା। ଯେଉଁ ବଜ୍ରକାପ୍ତ ଆପଣ ଏ ଦେଖୁଛନ୍ତି, ତାର କାତିକୁ ଗୋଟେ ଲୋକ ତାର ଘରେ ଲୁଚେଇ ରଖିଥିଲା। 13ଟି କାତି, 13ଟି କାତିର ମୂଲ୍ୟ ପାଖାପାଖି 1 କୋଟି ଟଙ୍କା ହେବ। ସେ ଚୁରା ଚାଲାଣ ମଧ୍ୟ କରୁଥିଲା, ତା ନାଁ ରହିଛି ଫୈଜଲ। ତ ତା ଘର ବି ସେଇ ସମ୍ବଲପୁରରେ। ତ ଯେତେବେଳେ ପୋଲିସ ଯାଇଥିଲା ତା ଘରୁ ଏଇ 13ଟି 13ଟି ବଜ୍ରକାପ୍ତା ଖୋଳ, ତା ସହିତ 3ଟି ଖଣ୍ଡା ବନ୍ଧୁକ ମଧ୍ୟ ଜବତ କରିଥିଲା। ତ ବହୁ ଦିନରୁ ସେ ଏମିତି ଚୁରା ଚାଲାଣ କରି ଚାଲିଥିଲା, ଯାହାର ମୂଲ୍ୟ 1 କୋଟି ଟଙ୍କା ରହିଛି। ତାର ମଧ୍ୟ ହାତ ରହିଛି ଇଏ ଜିଲ୍ଲା, ଆମର ଦେବଗଡ଼ ଜିଲ୍ଲା ଆଉ ଗଞ୍ଜାମ ଜିଲ୍ଲା ମଧ୍ୟରେ ତାର ମାନେ କାରବାର ଚାଲିଛି। ସମ୍ବଲପୁରରୁ ବର୍ମା ପର୍ଯ୍ୟନ୍ତ ମଧ୍ୟ ଇଏ ସବୁ ଚୁରା ଚାଲାଣ ବଜ୍ରକପ୍ତା ଚାଲିଛି। ଯେତେବେଳେ ସରକାର ବଜ୍ରକପ୍ତାକୁ ନେଇକି ଏତେ ବଡ଼ ଷ୍ଟ୍ରିକ୍ଟ ହୋଇଛନ୍ତି ଯେ କେହି ବି ବଜ୍ରକପ୍ତା ଚୁରା ଚାଲାଣ କରିପାରିବେ ନାହିଁ, କିନ୍ତୁ ଆରି ଭିତରେ ତ ଯିଏ ଫୈଜଲ ରହିଛନ୍ତି, ଫୈଜଲ ହୁସେନ, ସିଏ ଏମିତି କାମ କରିଚାଲିଛନ୍ତି ଯେହେତୁ ତାର ହାତ ଆହୁରି ରହିଛି। ଆ ସହିତ ବି ଅଲଗା ଲୋକ ବି ସମ୍ପୃକ୍ତ ଥିବ ବୋଲି ପୋଲିସ ଯାହା ମାନେ ଅନୁମାନ କରୁଛି, ସେଥିପାଇଁ ତାକୁ ସିଏ ଗିରଫ କରିଛି। ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ତ ସ୍ପେଶାଲ ଫୋର୍ସ ବି ମଧ୍ୟ କରାଯାଇଛି, ସେଥିପାଇଁ ଆଶା କରାଯାଉଛି ଯେ ଆହୁରି କିଛି ଖବର ବଜ୍ରକାପ୍ତା ବିଷୟରେ ଜଣାପଡ଼ିବ ବୋଲି। ତେଣୁ ସମ୍ବଲପୁର ଜିଲ୍ଲାର ମାନେ ମେନ୍ ଖୁଣ୍ଟ ହେଉଛି ବଜ୍ରକାପ୍ତା, ଯେଉଁଠି ଏବେ ଲୁପ୍ତ ହୋଇଗଲାଣି। ଯାହା ବି ବଜ୍ରକାପ୍ତା ମିଳୁଛି ତାକୁ ଲୋକମାନେ ଚୋରାଚାଲାଣ କରି ବିକ୍ରି କରୁଛନ୍ତି, ଏମିତି କିଛି ଘଟଣା ବହୁତ ଦିନ ଆଗରୁ ସାମ୍ନାକୁ ଯାହା ଆସିଛି। ପୁଣି ତାର କାତିକୁ ବି ଘରେ ଲୁଚେଇ ରଖୁଛନ୍ତି ଲୋକ। ତ କେବଳ ଯିଏ ଫୈଜଲ ରହିଛନ୍ତି, ଫୈଜଲ ହୁସେନ, ସିଏ ନୁହେଁ, ଅଲଗା ଲୋକ ମେ ବି ଥାଇପାରନ୍ତି। ଯଦି ଆପଣଙ୍କ ନଜରରେ ବି କେହି ଥାଆନ୍ତି ପୋଲିସକୁ, ଆପଣ ନିଶ୍ଚିତ ଭାବରେ ଫୋନ୍ କରିପାରିବେ, କନଫର୍ମ କରିକି ତ ଡାକିପାରିବେ, ସେମିତି କିଛି ନାହିଁ। ଯଦି ଆପଣଙ୍କ ଉପରେ କାହାର ସନ୍ଦେହ ହେଲା କି ଆପଣ 100% ସିଓର ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ପୋଲିସକୁ ସେ କଥା ଜଣାନ୍ତୁ, କାରଣ ଏଇଟା କେବେ ବି ଭଲ କଥା ନୁହଁ। ଆମ ବଜ୍ରକାପ୍ତା ଗୋଟେ ଲୁପ୍ତ ହୋଇଯାଉଛି, ତାକୁ ଜାଣିଶୁଣିକି ଲୋକ ଏମିତି ଲୁପ୍ତ କରୁଛନ୍ତି ଏତେ ସୁନ୍ଦର ଜୀବକୁ। ତ ଦେଖାଯାଉ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।